ଏ କାହାଣୀ 14 ସେପ୍ଟେମ୍ବର 2000 ମୋ ଲାଇଫ୍ର ଗୋଟେ ମେମୋରିଏବୁଲ୍ ଡେ। କ'ଣ ପାଇଁ ନା, ବର୍ଷା ପାଇଁ 3 ଥର ଟ୍ରିପ୍ କ୍ୟାନସଲ୍ କଲା ପରେ ଫାଇନାଲି ଆମେ ଗୋଟେ ଟ୍ରିପ୍ରେ ଯାଉଥିଲୁ। ଆମେ ମାନେ ମୁଁ ଆଉ ମୋର 5 ଜଣ ସାଙ୍ଗ, ଟ୍ରିପ୍ ଥିଲା ଗୁଣ୍ଡିଚାଘାଗି। ଦୁଇ ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚିଲୁ ଗୁଣ୍ଡିଚାଘାଗି। ପୂର୍ବରୁ ଗୋଟିଏ ଭିଡ଼ିଓ ଅଛି ଚ୍ୟାନେଲରେ, ବଟ୍ ଏବେ ସିନ୍ ପୁରା ଅଲଗା ପ୍ରକାର, ସେଇଟା ଆପଣ ଆସିଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଲେଣି, ବାସ୍ ସିନ୍ ଥିଲା କିଛି ଏମିତି। ଆଉ